ଜୟ ଜଗନ୍ନାଥ। ପୂର୍ବ ବା ପ୍ରଥମ ଭାଗରେ ମୁଁ ଆପଣଙ୍କୁ ଦୁଃଖ କ'ଣ, ଦୁଃଖ କାହିଁକି ଆସେ, ଦୁଃଖର ସମାଧାନ ବିଷୟରେ ଜଣାଇଥିଲି। ଆଜି ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଦୁଃଖ ଆଉ ସୁଖ। ମୋ ଜୀବନର ଯେତିକି ଏକ୍ସପେରିଏନ୍ସ ଅଛି, ସଂସାରରେ ଯେତେ ଦୁଃଖ ଆଉ ସୁଖ ମୁଁ ଦେଖିଛି, ଯାହା ଅନୁଭବ କରିଛି, ମୋର ସ୍ୱଳ୍ପକ ଜ୍ଞାନ ମଧ୍ୟରେ ଆପଣମାନଙ୍କୁ ଚେଷ୍ଟା କରିବି କିଛି ବୁଝେଇବା ପାଇଁ ବା ଆପଣଙ୍କୁ ତା ବିଷୟରେ ଅବଗତ କରାଇବି। ସୁଖ ତ ମୁଁ ଦେଇପାରିବିନି, ସେଇ ପ୍ରଭୁ ଜଗନ୍ନାଥ ଦେଇପାରିବେ। ଦୁଃଖ ବି ମୁଁ ଦେଇପାରିବିନି, ସେ ପ୍ରଭୁ ଜଗନ୍ନାଥ ହିଁ ଦେଇପାରିବେ। ତେଣୁ ଦୁଃଖ ଆଉ ସୁଖ ଭିତରେ ତଫାତ୍ କ'ଣ, ମୁଁ ଆପଣମାନଙ୍କ ପାଖରେ ଗୋଟେ କାହାଣୀ କହିବାକୁ ଚାହୁଁଛି। ଗୋଟିଏ କ୍ଷୀର ଗ୍ଲାସ୍, ଗୋଟେ କ୍ଷୀର ଗ୍ଲାସ୍କୁ ଆପଣ ଗୋଟେ ଋଷି, ମୁନି ଋଷି ବା ପବିତ୍ର ଆତ୍ମା ଥିବା ବ୍ୟକ୍ତିକି ତାକୁ ଦେବେ, କ୍ଷୀର ଗ୍ଲାସ୍ଟା ତା ପାଇଁ ଅମୃତ ତୁଲ୍ୟ। କିନ୍ତୁ ଗୋଟେ ମଦୁଆକୁ ଯଦି ଆପଣ କ୍ଷୀର ଗ୍ଲାସ୍ଟା ଦେବେ, ସିଏ ତା ପାଇଁ ସେଇଟା ବିଷ ତୁଲ୍ୟ। ମଦୁଆକୁ ମଦ ଦରକାର, ଗୋଟେ ଋଷି ମୁନି ଋଷିକି କ୍ଷୀର ହିଁ ଦରକାର ବା ଘୃତ ଦରକାର, ଯାହା XYZ ପବିତ୍ର ଦ୍ରବ୍ୟ ହିଁ ଦରକାର। ତେଣୁ ଯଦି ଆମେ ଗୋଟେ ମଦୁଆକୁ କ୍ଷୀର ଗ୍ଲାସ୍ ଦେବା, ତା ପାଇଁ ସେଇଟା ଦୁଃଖ। ସେଇ ଗୋଟିଏ ବସ୍ତୁ ଯଦି ଆମେ ଗୋଟିଏ ଋଷି ମୁନି ଋଷିକି ଦେବା, ତାହେଲେ ତା ପାଇଁ ସେଇଟା ସୁଖ। ତେଣୁ ସୁଖ ଆଉ ଦୁଃଖ ନିଜ ଉପରେ ଡିପେଣ୍ଡ କରେ, ନିଜେ କେମିତି କୌଣସି ବସ୍ତୁକୁ ଗ୍ରହଣ କରୁଛ। ଦୁଃଖ ହେଲା ଜୀବନର ଗୋଟିଏ ଅବୁଝା କାହାଣୀ, ଯିଏ ବୁଝିପାରେ ନା। କେମିତି ନା ମୁଁ କ'ଣ କହୁଛି ଆପଣ ବୁଝିପାରୁନାହାନ୍ତି, ମୁଁ ଆପଣ ଓଡ଼ିଆ ଭାଷାରେ ବୁଝିବେ, ମୁଁ ଆପଣଙ୍କୁ ଇଂଲିଶରେ କହୁଛି, ଆପଣଙ୍କ ପାଇଁ ସେଇଟା ଦୁଃଖ। ଗୋଟେ ଇଂରେଜ ଆସିଥିବ, ମୁଁ ତାକୁ ଇଂଲିଶ ଭାଷାରେ କହିଲି, ତେଣୁ ତା ପାଇଁ ସେଇଟା ସୁଖ। ସେ ବୁଝିପାରୁଛି, ମୋ ଫିଲିଙ୍ଗସଟାକୁ ବୁଝିପାରୁଛି, ତେଣୁ ସୁଖ। ତେଣୁ ଯେଉଁ ବ୍ୟକ୍ତି ଯେଉଁ ଜିନିଷ ପାଇଁ ଅସମର୍ଥ, ସେ ବ୍ୟକ୍ତିକି ସେ ଜିନିଷ ଦେଲେ ତା ପାଇଁ ସେଇଟା ଦୁଃଖ। ଯେଉଁ ବ୍ୟକ୍ତି ଯେଉଁ ଜିନିଷ ପାଇଁ ସମର୍ଥ, ସେ ବ୍ୟକ୍ତିକି ସେ ଜିନିଷଟା ଦେଲେ ସେଇଟା ହେଉଛି ସୁଖ। ତେଣୁ ସୁଖର ଦୁଃଖର ବିଭିନ୍ନ ପ୍ରକାରର ସଂଜ୍ଞା ଅଛି। ତେଣୁ ସୁଖ ହେଉଛି ଜୀବନର ଗୋଟିଏ ପରିକଳ୍ପନା, ଦୁଃଖ ହେଉଛି ଗୋଟିଏ ବାସ୍ତବ ଚିନ୍ତାଧାରାର ଗୋଟେ ବ୍ୟତିରେକ। ବ୍ୟତିରେକ ମିନ୍ସ ଗୋଟେ opponent side of happiness. Sorrowness, happiness, ଏ ଦୁଇଟା ହେଉଛି ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ, କିନ୍ତୁ ମୁଦ୍ରା ହେଉଛି ଗୋଟିଏ। ମଣିଷ ଆମେ ଗୋଟିଏ, ଆମେ ସୁଖ ଭୋଗୁଛେ, ଦୁଃଖ ଭୋଗୁଛେ। ଭୋଗୁଛେ ନୁହଁ, ସେଇଟା ଆକ୍ଚୁଆଲି ଆମ ଦ୍ୱାରା ସେଇଟା ରିଅଲାଇଜ୍ କରାଯାଉଛି ଯେ ପ୍ରକୃତରେ ଗୋଟେ ଲୋକ ମୋତେ ଦୁଃଖ ଦେଲା, ଯଦି ମୁଁ ତା କଥାକୁ ଠିକ୍ସେ ଅଣ୍ଡରଷ୍ଟାଣ୍ଡ ନ କରିପାରିଲି। ଯଦି ବୁଝିଗଲି, ତା କଥାର କହିବାର ସେନ୍ସଟା ଯଦି ବୁଝିଗଲି, ସେ ଭଲ ଉଦ୍ଦେଶ୍ୟରେ ମୋତେ କହିଲା, ତାହେଲେ ମୁଁ ସେଇଟା ସୁଖ ପାଇବି। ଯଦି ବୁଝିଗଲି ଯେ ସେ ମୋତେ ଖରାପ ସେନ୍ସରେ କହିଲା, ତେଣୁ ମୁଁ ସେଇଟା ଦୁଃଖ ପାଇବି। ତେଣୁ ସୁଖ ଦୁଃଖ ଏ ଦୁଇଟାର କିଛି ହିଁ ତଫାତ ନାହିଁ, ନିଜ ଉପରେ ଡିପେଣ୍ଡ କରେ ତୁମେ କେମିତି ନେଉଛ, ଗ୍ରହଣ କରୁଛ, ପ୍ରତ୍ୟେକ ପ୍ରତିକ୍ରିୟାକୁ ତୁମେ କେମିତି ଗ୍ରହଣ କରୁଛ। ଆପଣମାନେ ବିଚାର କରୁଥିବେ ଯେ ଆପଣମାନଙ୍କ ପଇସା ଆବଶ୍ୟକ ଅଛି, ପଇସା ପାଇପାରିଲେନି। ଯଦି ପଇସା ନ ପାଇପାରିଲେ, ତାହେଲେ ଆପଣ ଦୁଃଖ ଅନୁଭବ କରିବେ। କିନ୍ତୁ ଯିଏ ପଇସାକୁ ଦେଖିନି, ମନେକର ଯେଉଁମାନେ ବର୍ତ୍ତମାନ ପାଇଁ ପଇସାର ମୂଲ୍ୟ ହିଁ ଜାଣନ୍ତି। ବଣ୍ଡାଘାଟି ଗୋଟେ ଅଛି, ମୁଁ ଗୋଟେ ଜାଗାକୁ ଯାଇଥିଲି, କୋରାପୁଟର ବଣ୍ଡାଘାଟି ବୋଲି ଗୋଟେ ଜାଗା। ସେମାନେ ପଇସାର ଭ୍ୟାଲୁ କ'ଣ ଜାଣିନଥିଲେ। ମୁଁ ଯେତେବେଳେ ଥିଲି ଗୋଟେ ସୋସିଆଲ ସର୍ଭିସରେ, ମୁଁ ଆପଣଙ୍କୁ ଚାହୁଁନି ସବୁ କଥା ସେୟାର କରିବା ପାଇଁ, ଆପଣ ଧୀରେ ଧୀରେ ଜାଣିଯିବେ ମୋ ବିଷୟରେ। ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ବଣ୍ଡାଘାଟି ବୋଲି ଗୋଟେ ଜାଗା ଅଛି, ସେଠି ସେମାନେ ଯେଉଁ ଆଦିବାସୀ ସମ୍ପ୍ରଦାୟର, ସେମାନେ ବଣ୍ଡା ସମ୍ପ୍ରଦାୟର, ସେମାନେ ଯେତେବେଳେ ଆସିବେ ଆପଣମାନଙ୍କ ପାଖକୁ, ଯଦି ବାଇଚାନ୍ସ କଦବା କୁସିତ ଆପଣଙ୍କର ଦେଖା ହେଇଗଲା, ଆପଣ ସେତେବେଳେ ଅନୁଭବ କରିବେ ଯେ ପ୍ରକୃତରେ ଏମାନଙ୍କୁ କ'ଣ ଦରକାର। ପଇସା ହିଁ ସେମାନଙ୍କର ଦରକାର ନାହିଁ, ପଇସାଟା ସେମାନଙ୍କ ପାଇଁ ଦୁଃଖ। ତେଣୁ ଯଦି ରିଅଲାଇଜ୍ କରିବେ, ପ୍ରକୃତରେ କୌଣସି ବସ୍ତୁର ଭ୍ୟାଲୁ କିଛି ହିଁ ନାହିଁ। ଆପଣ ସେ ବସ୍ତୁଟାକୁ କେତେ ମାତ୍ରାରେ ଆଗ୍ରହୀ ସହକାରେ ଗ୍ରହଣ କରିବାକୁ ଚେଷ୍ଟା କରୁଛନ୍ତି, ଯଦି ପ୍ରାପ୍ତ ନ କରିପାରିଲେ, ସେଇଟା ହେଉଛି ଆପଣଙ୍କର ଦୁଃଖ। ମନେକର ଯେଉଁ ମୁଁ ଆପଣଙ୍କ ଠାରୁ ଭଲ କମେଣ୍ଟ ଚାହୁଁଛି ଯେ ପ୍ରକୃତରେ ମୋତେ ଲୋକ ଭଲ କୁହନ୍ତୁ, ଆପଣ ଯଦି ଖରାପ କମେଣ୍ଟଟି ଦେଇଦେଲେ, ତାହେଲେ ସେଇଟା ମୋ ପାଇଁ ଦୁଃଖ। ଯଦି ମୁଁ ଭାବିବି ନାଇଁ, ସିଏ ବ୍ୟକ୍ତି ଜଣକ ତା'ର ଦୁଃଖଟାକୁ ଖରାପ ଉଦ୍ଦେଶ୍ୟରେ ସିଏ ତା'ର ଖରାପ କମେଣ୍ଟ ଦେଇକରି ମୋତେ ସେଇଟାକୁ ତା'ର ସେଣ୍ଟ୍ରିଫ୍ୟୁଗାଲ୍ ଫୋର୍ସକୁ ମୋତେ ସାବ୍ୟସ୍ତ କଲା, ତାହେଲେ ମୁଁ ସେଇଟା ଦୁଃଖ ନ ଭାବି ହସିବି। ତେଣୁ ସୁଖ ଆଉ ଦୁଃଖର ଫିଲିଙ୍ଗସଟା କିଛି ନାହିଁ। ଆପଣ ଯେଉଁଭଳି ଭାବରେ ବିଚାର କରିବେ, ସୁଖଟା ସେଇଭଳି ଭାବରେ ହେବ। ଦୁଃଖଟା ବି ସୁଖରେ ପରିଣତ କରିପାରିବେ, ସୁଖଟା ବି ଦୁଃଖରେ ପରିଣତ କରିପାରିବେ। ମନେକର ଯେ ଆପଣଙ୍କର ଗୋଡ଼ଟା ଭାଙ୍ଗି ଯାଇଛି, ହାଡ଼ଟା ପେନ୍ ହେଉଛି, ଆପଣ କ'ଣ କରିବେ ସେ ସମୟରେ? ସୁଖ ହସିପାରିବେ? ସୁଖ ଅନୁଭବ କରିପାରିବେ? ଆପଣ ନିଜେ ବିଚାର କରନ୍ତୁ। ତେଣୁ ଏଠି ଆପଣ ସୁଖ ଭୋଗୁଛନ୍ତି ନା ଦୁଃଖ ଭୋଗୁଛନ୍ତି? ଯଦି ଆପଣ ପଜିଟିଭ୍ ମାଇଣ୍ଡରେ ଭାବିବେ ଯେ ନାଇଁ, ଏଇଟା ମୋର ଗୋଡ଼ଟା ଭାଙ୍ଗି ଯାଇଛି, ଏ ଯେଉଁ ଯନ୍ତ୍ରଣାଟା ହେଉଛି ମୋର ସହିବାର ଅଛି, ମୁଁ ଗୋଟେ ଅଙ୍ଗେ ନିଭେଇଥିବା କାହାଣୀ ଭବିଷ୍ୟତରେ କହିବି, ବା ମୋ ପାଖରେ ଗୋଟେ ଏକ୍ସପିରିଏନ୍ସ ହେଲା ଯେ ଭାଙ୍ଗିଛି, ବା କୌଣସି ଭଲ ଉଦ୍ଦେଶ୍ୟ ନେଇକରି ମୋ ଏ ଗୋଡ଼ଟା ଭାଙ୍ଗିଛି କିମ୍ବା ମୋ ଶରୀରଟା କ୍ଷତି ପହଞ୍ଚିଛି, ତାହେଲେ ଆପଣ କ୍ଷଣିକ ସୁଖ ମଧ୍ୟ ପାଇବେ। ଦୁଃଖ ଭିତରେ ସୁଖ ପାଇବାର ଉପାୟ ଆପଣମାନଙ୍କ ପାଖରେ ପ୍ରକଟିତ କଲି। ଆପଣମାନେ ବିଚାର କରନ୍ତୁ। ଯଦି ସୁଖରେ ଆପଣ ଗୋଟେ ଜାଗାରେ ଖୁସିରେ ଅଛନ୍ତି, ଲୋକ ଅଧିକ ଖୁସି ହେଇଗଲେ କାନ୍ଦି ପକାନ୍ତି। କାନ୍ଦିବାଟା ଗୋଟେ ସିମ୍ପଟମ୍ସ ଅଫ୍ ସରୋନେସ୍। କାହିଁକି କାନ୍ଦନ୍ତି ନା ହସି ହସି କାନ୍ଦି ପକାନ୍ତି। ଅଧିକ ହସିଲେ ମଧ୍ୟ ଦୁଃଖ ଆସେ। ତେଣୁ ଦୁଃଖ ଆଉ ସୁଖର କିଛି ତାରତମ୍ୟ ନାହିଁ। ଜଣେ ଅଧିକ ଦୁଃଖ ସହି ସହି ତା'ର ମସ୍ତିଷ୍କ ବିକୃତ ହେଇଯାଇଥିବ। ତେଣୁ ସିଏ କ'ଣ କରିବ ନା ହସନ୍ତି। ଅଧିକ ଲୋକ ଯେତେବେଳେ ଦୁଃଖ ସହିବେ, ସେ ସବୁ ହସନ୍ତି। ହସିଲା ପରେ ସେ ତାଙ୍କ ଜୀବନରେ କ'ଣ କରନ୍ତି ନା ଦୁଃଖଟାକୁ ସୁଖରେ ପରିଣତ କରନ୍ତି। ସଂସାର ସେମାନଙ୍କୁ କ'ଣ କୁହେ? ଏ ଲୋକଟା ପାଗଳ ହେଇଯାଇଛି। କାହିଁକି ନା ସମାଜ ତାକୁ ଦୁଃଖ ଦେଇଛି। ସେ ଲୋକଟା ଦୁଃଖ ସହି ସହି ଆଉ ଦୁଃଖ ବିଷୟରେ ନ ଜାଣି ସୁଖ ଆଉ ଦୁଃଖ ଭିତରେ ତାରତମ୍ୟ ଜାଣିପାରୁନି। ତେଣୁ ସିଏ ହସୁଛି। ହସିଲା ଫଳରେ ଲୋକମାନଙ୍କୁ ତା'ର ପ୍ରତିକ୍ରିୟାଟା ଜାଣୁଛନ୍ତି, ଏ ଲୋକଟାର ବେଶଭୂଷା ଏଇଆ, ସେ ଗୋଟେ ପାଗଳ। ପାଗଳଟା ସାଧାରଣତଃ ଆମେ କ'ଣ ଭାବିବା? ଜଣେ ଗୋଟେ ଛୋଟା ରୋଗଗ୍ରସ୍ତ, ସିଏ ଯେତେବେଳେ ହସିବ, ଆମ ମନରେ ଅଛି କ'ଣ? ଜଣେ ଦୁଃଖ ପାଉଛି ମାନେ ସେ କାନ୍ଦିବ। ଯଦି ସିଏ ହସିଲା, ତାକୁ ଆମେ କ'ଣ କହିବା? ସାଧାରଣତଃ ଆମେ କହିବା ଏ ପାଗଳ ଗୋଟେ ବା ସଂସାରରୁ ଇଏ ବାହାରେ, ଆଉଟ୍ ଅଫ୍ ସୋସାଇଟି, ତା ମାଇଣ୍ଡ ଆଉଟ୍ ହେଇଯାଇଛି କି XYZ ଯାହା ଆପଣ କୁହନ୍ତୁ, ତା ସେନ୍ସ କାମ କରୁନି, ଏଇ କଥା ଭଳି କହିବା। କିନ୍ତୁ ସେନ୍ସ ସେତେବେଳେ ଗୋଟେ ଲୋକର କାମ କରେ ନାହିଁ, ଯେତେବେଳେ ସିଏ ଅଧିକ ଜର୍ଜରିତ ପୀଡ଼ିତ ହେଇଥିବ ସେହି ଗୋଟିଏ ସମସ୍ୟାରେ। ତେଣୁ ସମସ୍ୟା ବାରମ୍ବାର ଆସିବ। ଯେତେବେଳେ ସମସ୍ୟାର ସମାଧାନର ସୂତ୍ର ଆପଣମାନଙ୍କ ପାଖରେ ନଥିବ, ସେ ସମୟରେ ଆପଣ କ'ଣ କରିବେ ନା ବିପରୀତ ପ୍ରତିକ୍ରିୟା କରନ୍ତି। ମୁଁ ନୁହଁ, ସମସ୍ତେ ସଂସାରରେ ଯେକୌଣସି ବ୍ୟକ୍ତି ବିଶେଷ ହେଉ, ଜୀବଜଗତ ହେଉ, ପ୍ରତ୍ୟେକ ଅଣୁ ପରମାଣୁ କତରୁ ଆରମ୍ଭ କରି ସମସ୍ତେ ଯେତେବେଳେ ବାରମ୍ବାର ଗୋଟିଏ କ୍ରିୟା ଦ୍ୱାରା ଜର୍ଜରିତ ହୁଅନ୍ତି, ସେ ବସ୍ତୁଠୁ ବିପରୀତ ପ୍ରତିକ୍ରିୟା କରେ। ଆପଣମାନେ ଅନୁଭବ କରନ୍ତୁ। ମୋତେ ତ ବିଶ୍ଳେଷଣ କରିବାର ସେତିକି ଜ୍ଞାନ ନାହିଁ। ଆପଣ ଏଇ ଯେଉଁ ଶବ୍ଦଟି ବା ବାକ୍ୟଟି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କଲି, ଏ ବାକ୍ୟର ପ୍ରକୃତରେ ବିଶ୍ଳେଷଣ କ'ଣ କରାଯିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରକୃତରେ ସୁଖ ଆଉ ଦୁଃଖ ଏ ଦୁଇଟା ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଏକ ପ୍ରକ୍ରିୟା, ଯାହାଦ୍ୱାରା କି ଆପଣମାନେ ନିଜକୁ ଆହୁରି ଷ୍ଟ୍ରଙ୍ଗ କରିବେ ବା ଶକ୍ତିଶାଳୀ କରିବେ। ଆଗାମୀ ଭବିଷ୍ୟତରେ ଆପଣମାନଙ୍କ ପାଇଁ ଆସୁଥିବା ଯେଉଁ ସବୁ ତରଙ୍ଗ ବା କ୍ରିୟା ଗୁଡ଼ିକ ଆସୁଥିବ ବା ସଂସାରର ଏ ପଞ୍ଚଭୂତର ପ୍ରତିକ୍ରିୟା ଆପଣମାନଙ୍କ ପାଇଁ ଆସୁଥିବ, ଆପଣ ତାକୁ କେମିତି ସାମ୍ନା କରିବେ। ଯେକୌଣସି ଜିନିଷ ଆପଣମାନଙ୍କ ଜୀବନକୁ ଯଦି ଦୁଃଖିତ କରୁଛି ବା ଖୁସି କରୁଛି, ତା ମାନେ ଆପଣ ଆହୁରି ଅଧିକା ଖୁସି ଅନୁଭବ କରିବେ। ତା ପାଇଁ ଭଗବାନ ଆପଣମାନଙ୍କୁ ଗୋଟେ ଗୋଟେ ସଂକେତ ଦେଉଛନ୍ତି ଯେ ଏତିକି ଖୁସି ନେ, ତାପରେ ଆହୁରି ଅଧିକା ଖୁସି ମୁଁ ତୋ ପାଇଁ ଦେବି। ଏତିକି ସହି ସାରିଲା ପରେ ତୋତେ ଆହୁରି ଅଧିକା ଖୁସି ଦିଆଯିବ, ବା ଏତିକି ଦୁଃଖ ନେ, ଆହୁରି ଦୁଃଖ ତୋତେ ଦିଆଯିବ। କେମିତି ସେ ଦୁଃଖକୁ ହଉ, ସୁଖକୁ ହଉ, ତ ସହିବାର ଶକ୍ତିଟାକୁ ବଢ଼ାନ୍ତି ଭଗବାନ। ଭଗବାନ ହେଉଛନ୍ତି ଆମର ହିନ୍ଦୁ ଧର୍ମରେ ବା ଜଗନ୍ନାଥ ସଂସ୍କୃତିରେ ଆମେ ଭଗବାନ ସମସ୍ତଙ୍କୁ ମାନୁ। ପଥର ଭଗବାନ, ଗଛ ଭଗବାନ, ପିତ୍ତଳ ଭଗବାନ, ସୁନା ଭଗବାନ, ଯେକୌଣସି ବସ୍ତୁ। ନାରୀକି ଆମେ ମା ରୂପରେ ବା ଦେବୀ ରୂପରେ ପୂଜା କରୁ। ଗୁରୁଜନମାନଙ୍କୁ ଭଗବାନ ଭଳିଆ ମାନୁ। ବାପା ମା ହେଉଛନ୍ତି ପ୍ରଥମ ଦେବତା। XYZ ଯାହାକୁ ଦେଖିବେ, ସବୁ ପଞ୍ଚଭୂତରେ ତିଆରି ହେଇଥିବା ଦ୍ରବ୍ୟ ଆମ ପାଇଁ ଭଗବାନ। ତେଣୁ ଆମ ପୂର୍ବପୁରୁଷମାନେ ମହାନ ବ୍ୟକ୍ତି ଥିଲେ, ଯିଏକି ଆମକୁ ସବୁ ଜଣେଇ ଦେଇ ଯାଇଛନ୍ତି। ପ୍ରକୃତରେ ଯଦି ସଂସାରରେ ବଞ୍ଚିବାକୁ ଚାହୁଁଛ ବା ଏ ବ୍ଲୁ ପ୍ଲାନେଟ୍ରେ ନିଜକୁ ଜଣେ ସୁପରିଚିତ ବା ଦୀର୍ଘଜୀବୀ କରିବା ପାଇଁ ଚାହୁଁଛ, ତାହେଲେ ସମସ୍ତଙ୍କୁ ଭଗବାନ, ସେ ଭଗବାନଙ୍କର ଅଂଶ ବିଶେଷ ବୋଲି ଭାବି ସମସ୍ତଙ୍କୁ ସମ୍ମାନ ଆମେ ଦେବା। ଗଛକୁ ସମ୍ମାନ ଦେବା, ପଥରକୁ ସମ୍ମାନ ଦେବା, ପଶୁ ପକ୍ଷୀ ସମସ୍ତଙ୍କୁ ଆମେ ସମ୍ମାନ ଦେଇ ଆମର ଜୀବନଟାକୁ ଅତିବାହିତ କରିବା। ତାହେଲେ ଆମେ ଯାଇ ସଂସାରରେ ଦୀର୍ଘଜୀବୀ ହେବା ବା ଜୀବନକୁ କୁସୁମିତ କରିପାରିବା। ତେଣୁ ଯାହା ସେମାନଙ୍କ ଦ୍ୱାରା ଆମ ପ୍ରତି ଆସୁଥିବା ପ୍ରତିକ୍ରିୟା, ଆମେ ଯଦି ଭଲ ରେସପେକ୍ଟ ସେମାନଙ୍କୁ ଦେବା ବା ସମ୍ମାନ ଦେବା ବା ଆମର କାର୍ଯ୍ୟକଳାପ ସେମାନଙ୍କୁ ସନ୍ତୋଷ କରିବ, ତେଣୁ ସେମାନଙ୍କ ମୁହଁରୁ ଆମ ପାଇଁ ଆଶୀର୍ବାଦ ମିଳିବ। ଯଦି ଆମେ ପ୍ରତ୍ୟେକ ବସ୍ତୁ, ଗୋଟେ କାଠକୁ ପିଟି ଦେବା, ସିଏ କ'ଣ କାଠର ଶବ୍ଦ ଯାହା ସିଏ ବାହାରିବ। ଗୋଟେ ମଣିଷକୁ ବାଡ଼େଇବା, ସିଏ ଯାହା ତା'ର ପ୍ରତିକ୍ରିୟା ଦେବା କଥା ଦେବ। ଗୋଟେ ଗାଈକି ପିଟିବା, ସିଏ ତା'ର ମୁଣ୍ଡିଆଟି ମାରିବ। ଗୋଟେ ପିତ୍ତଳ ବସ୍ତୁକୁ ପିଟିବା, ସିଏ ତା'ର ଯାହା ଶବ୍ଦ ଦେବା କଥା ଟଁ ଟାଁ, ଏମିତି ବହୁତ ପ୍ରକାରର ପ୍ରତିକ୍ରିୟା ଆସିବ। ଆମେ ଯଦି ସବୁ ଜିନିଷକୁ ଆଉଁସି ଦେବା ବା ତାକୁ ସୁଖ ଦେବା, ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ ସେଟା ଆଶୀର୍ବାଦ ହେଇକରି ଆସିବ। ତେଣୁ ଆପଣମାନଙ୍କୁ ଏଇ ସୁଖ ଆଉ ଦୁଃଖ, ଏ ଦୁଇଟାର ମିନିଂ ଆପଣମାନଙ୍କ ପାଖରେ ଦୁଇଟା ଏପିସୋଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। ମୋର ଯାହା ପାଷ୍ଟ ଏକ୍ସପିରିଏନ୍ସ, ଯେତିକି ନଲେଜ, ଭାବୁଛି ଆପଣମାନଙ୍କୁ କିଛି କିଛି ଅବଗତ ହେଇଥିବ। ଆପଣମାନେ ସବୁ ଜାଣିଛନ୍ତି, ସବୁ ଜିନିଷ ଜାଣିଛନ୍ତି, କିନ୍ତୁ ମୁଁ ତଥାପି ବି ମୁଁ ଆପଣମାନଙ୍କୁ, କାହିଁକିନା ମୁଁ ନିଜେ ହିଁ ବୁଝିନି, ମୁଁ ଚାହୁଁଛି ଆପଣମାନେ ଯଦି ଅଧିକା କିଛି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ମୁଁ ବି କିଛି ଚାହୁଁଛି ଶିଖିବା ପାଇଁ, ସୁଖ କ'ଣ ଆଉ ଦୁଃଖ କ'ଣ। ଯାହା ମୋ ପାଖରେ ଯେତିକି ନଲେଜ ଅଛି, ଆପଣମାନଙ୍କ ପାଖରେ ବହୁତ ଥିବ। ସମସ୍ତଙ୍କ ପାଖରେ କିଛି କିଛି ଏକ୍ସଟ୍ରା ନଲେଜ ଥାଏ। ସମସ୍ତେ ସେୟାର କଲେ ଟ୍ରାନ୍ସମାଇଗ୍ରେସନ୍ ଅଫ୍ ନଲେଜ, ଏଇଟା ହେଉଛି ଗୋଟେ ମାଧ୍ୟମ ୟୁଟ୍ୟୁବ୍। ନିଶ୍ଚିତ ଭାବରେ ୟୁଟ୍ୟୁବ୍ ମାନେ ତୁମର ଟ୍ୟୁବ୍, ଯାହା ଯାହା ଘଟଣା ଏଇଟା ପ୍ରକୃତରେ ଏଇଟା ପ୍ରକାଶ କରିବା କଥା। ଆଜିକାଲି ଦୁନିଆରେ ଲୋକ ମାନେ ୟୁଟ୍ୟୁବରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା କରୁଛନ୍ତି। ସେ ପ୍ରତିକ୍ରିୟାଟା ମାନେ ଡାଇରେକ୍ଟଲି କରୁନାହାନ୍ତି ଯେ, ସେମାନେ ଇନଡାଇରେକ୍ଟଲି କରୁଛନ୍ତି। ମନେ କରାଯାଉ ମୁଁ ମୋର ଆବଶ୍ୟକ ଅଛି ଯେ କିଛି ପଇସାର, ମୁଁ ଜଣକୁ ମାଗିବି, ଡାଇରେକ୍ଟ ତ ମାଗିପାରିବିନି, ତାକୁ ବିଭିନ୍ନ ଆଳ ଦେଖେଇକିରି ମାଗିବି। କିନ୍ତୁ ସେ ଲୋକଟା ବୁଝିଗଲା ଯଦି ପଇସାଟା ମୋତେ ଡାଇରେକ୍ଟ ଦେଇଦେବ। କିନ୍ତୁ ଆଳ ଦେଖେଇକି ଯଦି ନ ବୁଝିପାରିଲା, ଆଳ ଦେଖେଇକିରି ମୁଁ ଯେଉଁ ମାଧ୍ୟମ ଦେଇକିରି ତାକୁ ମାଗୁଥିବି, ସେ ମାଧ୍ୟମଟାକୁ ପୂରଣ କରିବ। କିନ୍ତୁ ପ୍ରକୃତ ମାଧ୍ୟମଟା ହେଉଛି ମୋର ମନିଟାରୀ ପ୍ରୋବ୍ଲେମ୍, ସିଏ ସେ କଥାଟା କରିପାରିବନି। କି ମୋର ଗୋଟେ ଅଲଗା କିଛି ଚାହାତ ଅଛି, ସେ ଚାହାତଟାକୁ ସେ ପୂରଣ କରିପାରିବ ନାହିଁ। କିନ୍ତୁ ଆମେ କ'ଣ କରୁ ନା, ପ୍ରତ୍ୟେକ ମଣିଷ ହେଉ, ପଶୁପକ୍ଷୀ ହେଉ, ନିଜର ଯେଉଁ ଚାହାତଟା, ଯେଉଁ ଆବଶ୍ୟକତାଟାକୁ ଡାଇରେକ୍ଟଲି ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିପାରନ୍ତି ନାହିଁ। ତେଣୁ ସେ ବୁଲେଇ ବଙ୍କେଇକିରି, ବିଭିନ୍ନ ଆଳ ଦେଖେଇକିରି ବା ଶବ୍ଦ ଗୁଚ୍ଛ ନେଇକିରି ପ୍ରକଟିତ କରନ୍ତି। ସେ ବ୍ୟକ୍ତି ଜଣକ ବୁଝିପାରେ, କେତେ ଜଣ ବୁଝିପାରନ୍ତି, କେତେ ଜଣ ବୁଝିପାରନ୍ତିନି। ତେଣୁ ମଣିଷର ଦୁଃଖ ସେଇଠି ହିଁ ଆସେ। ଦୁଃଖ ଆସେ କାରଣ, ମୁଁ ଆଉ ଗୋଟେ କାରଣ, ମାନେ ବଡ଼ କାରଣ ଜାଣିଛି ସଂସାରରେ ଯେ ଦୁଃଖ ଆସେ, ତାର କାରଣ ହେଉଛି ମୁଁ ଯାହା କହୁଛି ଆପଣମାନେ ବୁଝିପାରୁନଥିବେ, ବା ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁନି, ବା ଆପଣ ଯାହା କହୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, ସେଇଟା ମୁଁ ଠିକ୍ସେ ରିସିଭ୍ କରିପାରୁନି, ମୋତେ ଶୁଣିପାରୁନି। କାହିଁକିନା ମନେ କରାଯାଉ ମୁଁ ଏଇଖିଣା ଏଇଟା ଅଡ଼ିଓଟା ଆପଣମାନଙ୍କ ପାଖକୁ ପଠାଉଛି, ଆପଣ ଯଦି ଠିକ୍ ନ ଶୁଣିପାରିବେ, ତାହେଲେ ଆପଣଙ୍କୁ ଇରିଟେଟ୍ ଲାଗିବ, ଦୁଃଖ ପରିପ୍ରକାଶ କରିବେ। ତେଣୁ ଯଦି ଠିକ୍ସେ ବୁଝି ନ ପାରିଲେ ପରିପ୍ରକାଶ ଦୁଃଖ ହେବ। ଯଦି ମଝିରେ ମଝିରେ କିଛି ବୁଝି ଶୁଣିପାରିଲେନି କି କ'ଣ ବୁଝିପାରିଲେନି, ଶୁଣିପାରିଲେନି, କିମ୍ବା କୌଣସି ବ୍ୟତିକ୍ରମ ହେଲା, ଆପଣମାନଙ୍କୁ ଦୁଃଖ ହେବ। ତେଣୁ ଦୁଃଖଟା ସବୁବେଳେ ଆକାଂକ୍ଷିତ ବସ୍ତୁର ପ୍ରାପ୍ତ ନହେବାଟା ହିଁ ଦୁଃଖ। ଯଦି ଜଣେ ଚାହୁଁଛି ଗୋଟେ ବସ୍ତୁ ପାଇବାକୁ, ମୁଁ ତାକୁ ସେ ବସ୍ତୁଟା ଦେଇଛି, ସେ ବସ୍ତୁର ଉପରେ ତା'ର ଜ୍ଞାନ ହିଁ ନାହିଁ, ତେଣୁ ସେ ବସ୍ତୁ ପାଇକିରି ମଧ୍ୟ ସେ ବି ଦୁଃଖ ପ୍ରକାଶ କରିବ। ମୁଁ ଜାଣୁଥିବି ମୁଁ ତାକୁ ଦେଇଦେଲି, ସେ ଯାହା ମାଗୁଛି ମୁଁ ତାକୁ ଦେଲି, କିନ୍ତୁ ସେ ବସ୍ତୁର ଭ୍ୟାଲୁଟା ଜାଣିନଥିବ, ସେ ବସ୍ତୁ କ'ଣ ହିଁ ଜାଣିନଥିବ ସେ ବ୍ୟକ୍ତି, ତେଣୁ ତାକୁ ହିଁ ଦୁଃଖ ଲାଗିବ। ତେଣୁ ଦୁଃଖ ଆସିବାର କାରଣ ଅନେକ। ଦୁଃଖକୁ କେମିତି ଲାଘବ କରିବେ? ସୁଖରେ ଅଧୀର ହେବ ନାହିଁ। ଯେଉଁ କହନ୍ତି ଆମର ପୂର୍ବପୁରୁଷମାନେ ଯେ ଦୁଃଖରେ କେବେ କାତର ହେବନି, ସୁଖରେ କେବେ ଅଧୀର ହେବନି, କାହିଁକିନା ସେ ଦୁଇଟାର ମିନିଂ ହିଁ କିଛି ନାହିଁ। ଯେମିତି ହିଁ ଆପଣ ସେ ଜିନିଷଟାକୁ ନେବେ, ସେମିତି ହିଁ ଆପଣଙ୍କ ଜୀବନରେ ପ୍ରତିକ୍ରିୟା ଆସିବ। ତେଣୁ ଦୁଃଖ ଆଉ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଦୁଃଖ ତା ମାନେ ନୁହଁ ଯେ ଜଣେ ଦଶ ପାହାରେ, ଯଦି ଜଣେ ଗୁରୁଜୀ ଗୋଟେ ଶିକ୍ଷକୁ ଦଶ ପାହାରେ ବାଡ଼େଇଲେ, ସିଏ ପୁରା ମାନେ, ଛୋଟବେଳେ ଆମେ ସବୁ ମାଡ଼ ଖାଉ, ଚାଟଶାଳୀରେ ପାଠ ପଢ଼ୁଥିଲି ମୁଁ। ଚାଟଶାଳୀରେ ପଢ଼ିଲା ବେଳେ ଗୁରୁଜୀ ବାଡ଼େଇବେ, କହିବେ ହାତ ଦେଖାଅ, ବାଡ଼େଇବେ, ଦୁଇଟା ବାଡ଼େଇବେ। ଯେଉଁ ଲୋକ ହାତ ଏମିତି ଜବରଦସ୍ତ ଦେଖାଉଥିବ ତାକୁ ଦଶ ପାହାରେ ବାଡ଼ାନ୍ତି। କାହିଁକି ନା ଇଏ ଦୁଃଖ ସହୁଛି, ମାନେ ଗୁରୁଜୀଙ୍କର ଇଣ୍ଟେନସନ୍ ଆକୁ ମୁଁ ଦୁଃଖ ଦେବି। କିନ୍ତୁ ଯେଉଁ ଲୋକ ସହୁଥିବ ତାକୁ କ'ଣ କାଟୁନଥିବ? କାଟୁଥିବ, କିନ୍ତୁ ତା'ର ଦୁଃଖଟାର ସହିବାର ଶକ୍ତି ସେତିକି ଅଛି। ପ୍ରତ୍ୟେକ ବ୍ୟକ୍ତିର ଦୁଃଖ ସହିବାର ଗୋଟେ ଲିମିଟେସନ୍ ଥାଏ, ବା ସେ ସେତିକି ଦୁଃଖ ସହେ ନିଜର ଯେତିକି ଜ୍ଞାନ ବା ସହିବାର ଶକ୍ତି, ସହିଷ୍ଣୁତା ଗୁଣ ଥିବ, ସେ ସେତିକି ହିଁ ସହିପାରିବ। ତେଣୁ ରାବଣ ହଉ କିମ୍ବା ଯେତିକ ଋଷି ମୁନି ଋଷିମାନେ ତପସ୍ୟା କରନ୍ତି, ସେ କ'ଣ କରନ୍ତି? ଦୁଃଖକୁ ସହି ସହିକିରି ଦୁଃଖର ଶେଷ ସୀମାକୁ ବି ସହିଯାଆନ୍ତି। ସହିଲା ପରେ ଭଗବାନ ଯାଇ ଶାନ୍ତି ହୁଅନ୍ତି। ଭଗବାନ ସେତେବେଳେ ହିଁ ଶାନ୍ତି ହୁଅନ୍ତି ଯେତେବେଳେ ଦୁଃଖ ଉପରେ ଆପଣ ବିଜୟ ଲାଭ କରିବେ। ମାନେ ଇଭିନ୍ କି ଜଣକୁ, ମାନେ ପୁରାଣ ଶାସ୍ତ୍ରରେ ମଧ୍ୟ ଉଦାହରଣ ଅଛି, ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଦୁଃଖ ସହି ସହିକିରି ଲାଷ୍ଟକୁ ଜଣକୁ ପୋଡ଼ା ଯାଇଥିଲା, ତୁ ଦୁଃଖ ସହିପାରୁଛୁ କି ନାହିଁ, ବା ସ୍ୱାମୀ ବିଚ୍ଛେଦରେ ତୁ ନିଜକୁ ଷ୍ଟ୍ରଙ୍ଗ କରିପାରିଛୁ କି ନାହିଁ ତାର ଗୋଟେ ପ୍ରମାଣ ଦେ। ଏତେ ଦୁଃଖ, ସବୁଠାରୁ ବିଚ୍ଛେଦ ହେଉଛି ସ୍ୱାମୀଠାରୁ ସ୍ତ୍ରୀର ବିଚ୍ଛେଦ। ତେଣୁ ସେଇଟା ହେଉଛି ଦୁଃଖ। ଗୋଟେ ସ୍ତ୍ରୀ ଯଦି ସ୍ୱାମୀଠାରୁ ବିଚ୍ଛେଦ ହେଇକିରି ରହିଲା, ତାପରେ ତାର ନିଜର ସତୀତ୍ୱକୁ ସେ ବଜାୟ ରଖିଛି, ତାହେଲେ ସିଏ ହେଉଛି ସବୁଠାରୁ ସଂସାରର ପ୍ରକୃତ ସତୀ, ବା ଦୁଃଖ ସହିବାର ଶକ୍ତି ତା ପାଖରେ ଅଛି। ତେଣୁ ଲାଷ୍ଟକୁ ତାକୁ ନିଆଁରେ ପୋଡ଼ା ଯାଇଥିଲା। କାମନାର ଜ୍ୱାଳା ଅଗ୍ନିର ଜ୍ୱାଳା ଠାରୁ ବି ଅଧିକା। ତେଣୁ ଅଗ୍ନିରେ ତୁ ପରୀକ୍ଷାଟା ଦେ, ତୁ କାମନାର ଜ୍ୱାଳାଟାକୁ ସହିପାରିଛୁ ବୋଲି ଗୋଟେ ପ୍ରମାଣ ଦେ। ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ କ'ଣ ପାଇଁ କୁହାଯାଇଥିଲା? କାହିଁ କହିଲେନି କଣ୍ଟାରେ ଚାଲେ? କ'ଣ ପାଇଁ ତାଙ୍କୁ କିଛି ଏସିଡ଼ି ଫେସିଡ଼ି ନେଇକିରି କୌଣସି ପ୍ରକାରର ତ ଯନ୍ତ୍ରଣା ଦେଇପାରନ୍ତି, କିନ୍ତୁ ଅଗ୍ନିରେ ପୋଡ଼ି ହେବାକୁ କ'ଣ ପାଇଁ ତାଙ୍କୁ ସଜେସନ୍ ଦିଆଯାଇଥିଲା? ଅଗ୍ନିର ତାପଟାକୁ ବି ତୁ ସହିପାରୁଛୁ, that means କାମନାର ଶକ୍ତି ଅଗ୍ନିର ଶକ୍ତି ଠାରୁ ମଧ୍ୟ ସହିତ ସମାନ। ଯଦି ତୁ ଅଗ୍ନିର ତାପଟାକୁ ସହିପାରୁଛୁ, ତାହେଲେ ତୁ ସ୍ୱାମୀ ବିଚ୍ଛେଦରେ ନିଶ୍ଚିତ ତୋ ସତୀତ୍ୱ ବଜାୟ ରଖିଥିବୁ। ତେଣୁ ଆଜିର ଟପିକ୍ ସୁଖ ଆଉ ଦୁଃଖ। ସୁଖଟାକୁ କେମିତି ସହନ୍ତି ବା ସହିବାର ଉଦାହରଣ ଆପଣମାନଙ୍କ ପାଖରେ ଗୀତା ଶାସ୍ତ୍ର ହେଉ, ବେଦ ଶାସ୍ତ୍ର ହେଉ, ପୋଥି ପୁରାଣ ମାଧ୍ୟମରେ ଆମର ପୂର୍ବପୁରୁଷମାନେ ଆପଣମାନଙ୍କ ପାଖ ସମ୍ମୁଖରେ ପ୍ରକଟିତ କରିଦେଇ ରଖିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏସବୁ ପବିତ୍ର ଗ୍ରନ୍ଥକୁ ଅଧ୍ୟୟନ କରନ୍ତୁ। ତେଣୁ ସୁଖ ଆଉ ଦୁଃଖ ବିଷୟରେ ନିଶ୍ଚିତ ଭାବରେ ବୁଝିପାରିବେ, ଆଉ ସୁଖ ଆଉ ଦୁଃଖକୁ କେମିତି ଏରାଡ଼ିକେସନ୍ କରିବେ ବା ଅପୋନେଣ୍ଟ କରିପାରିବେ ବା ଅପୋଜିଟ୍ ଡାଇରେକ୍ସନ୍ରେ ଡାଇଭର୍ଟ କରିପାରିବେ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଜଣେ ଦୁଃଖ ଦେଲା, ଆପଣମାନେ ତା ପ୍ରତି ହିଂସାତ୍ମକ ଭାବ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ବା ତା'ର କ୍ରିୟା ଦ୍ୱାରା ଆପଣ ପୀଡ଼ିତ ହେଇକିରି ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛନ୍ତି ବା ପ୍ରତିଶୋଧ ପରାୟଣ ହେଇ ଉଠୁଛନ୍ତି। ପ୍ରକୃତରେ ଯେଉଁ ଦୁଃଖଟା ପାଇଛନ୍ତି, ଯଦି ସେ ଦୁଃଖଟାକୁ ଆପଣଙ୍କ ଜୀବନରେ ତାକୁ ସୁଖ, ଯେଉଁ ସୁଖର ମାର୍ଗ ଅଛି ତାକୁ ଯଦି ଡାଇଭର୍ଟ କରିପାରିବେ, ତାହେଲେ ଆପଣଙ୍କର ସୁଖ ହଜାର ଗୁଣିତ ହୋଇପାରିବ। ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆପଣଙ୍କୁ ଜଣେ ଛୋଟା ଗୋଡ଼ଟା ଭାଙ୍ଗି ଯାଇଛି, କିମ୍ବା ଆପଣଙ୍କର କୌଣସି ପ୍ରକାରର ଫାଇନାନ୍ସିଆଲ୍ କଣ୍ଡିସନ୍ ୱିକ୍ ଅଛି, ଆପଣମାନଙ୍କୁ ଯଦି ଜଣେ କହୁଛି ହେଇ ସେ ଗରିବ ଲୋକଟା, କିମ୍ବା ଗୋଟେ ସ୍ୱାସ୍ଥ୍ୟ ବ୍ୟକ୍ତି ବିଶେଷ ଜଣେ, ଆପଣ ସେଠି କ'ଣ କରିବେ ନା ନିଜକୁ ନିଜେ କେମିତି ମାର୍ଜିତ କରିବେ, ବା ଆପଣ ଯଦି ଛୋଟା ହେଇଛନ୍ତି ସେ ଛୋଟାଟାକୁ ସମାଧାନ କରାଇବେ, ବା ଦୁଃଖରେ ଅଛନ୍ତି ଫାଇନାନ୍ସିଆଲ୍ କଣ୍ଡିସନରେ, ଆପଣଙ୍କର ଫାଇନାନ୍ସିଆଲ୍ କଣ୍ଡିସନକୁ ଚେଞ୍ଜ କରିବାକୁ ଚେଷ୍ଟା କରିବେ। ସେ ତାର କଥାରେ ଅନୁପ୍ରାଣିତ ହେଇକରି ତା ସହିତ ପ୍ରତିଶୋଧ ପରାୟଣ ହୁଅନ୍ତୁ ନାହିଁ। ତେଣୁ ତା କଥାଟାକୁ ଆପଣ ସୁଖରେ ଡାଇଭର୍ଟ କରନ୍ତୁ ବା ୱେଲ୍ ଫିଲିଙ୍ଗସ୍ କରନ୍ତୁ, ଯେଉଁଟା ଭଲ ଭାବନାକୁ ଡାଇଭର୍ଟ କରିଦିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନଟା ସୁଖମୟ ହେବ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଜଣେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆପଣମାନେ ଏତେ ସମୟ ଧରି ମୋତେ ଶୁଣୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି ନିବେଦନ କରୁଛି ଯେ ସଂସାରର ଦୁଃଖ, କ୍ଳେଶ, ଯନ୍ତ୍ରଣାକୁ ସେ ଦୂରୀଭୂତ କରାନ୍ତୁ। ଜୟ ଜଗନ୍ନାଥ।